ଜୟ ଜଗନ୍ନାଥ, ଜୟ ଗୁରୁଦେବ, ପ୍ରଣାମ। ଅତୀତ ଅଧ୍ୟାୟରେ ଆମେ କାଳିଦାସଙ୍କର ବିବାହ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି ବିବାହ ପରେ କାଳିଦାସଙ୍କର ସ୍ଥିତି ବିଷୟରେ ଆଲୋଚନା କରିବାକୁ ଯାଉଛେ। ଆପଣଙ୍କର ପରିଚୟ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶାରଦେ ବରଦେ ମାତ ସର୍ବମଙ୍ଗଳ ହେତବେ ବୁଦ୍ଧି ବିଦ୍ୟା ପ୍ରଦାୟିନୀ ଶାରଦାୟ ନମସ୍ତୁତେ। ତ୍ରାହି ବ୍ରହ୍ମ ତ୍ରାହି ବ୍ରହ୍ମ ଦାରୁ ବ୍ରହ୍ମ ତ୍ରାହି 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 ବ୍ରହ୍ମ ଜ୍ୟୋତି ତ୍ରାହି ଜଗନ୍ନାଥ ତ୍ରାହି ତ୍ରାହି। ହେ ଜଗନ୍ନାଥ, ତୁମେ ସଂସାରର ସାର ଶକ୍ତି, ସାର ନାୟକ, ବ୍ରହ୍ମ ସ୍ୱରୂପ, ଏକ ବ୍ରହ୍ମ ଦ୍ୱୟନାସ୍ତି ମାର୍ଗରେ ସଂସାରକୁ ପରିଚାଳନା କରି ସମସ୍ତଙ୍କର ମନ ପ୍ରାଣକୁ ଉତ୍ସାହିତ କର, ଆନନ୍ଦମୟ କର। ତୁମ ଚରଣାର ବିନ୍ଦୁରେ ଶରଣ ପଶି ପ୍ରାର୍ଥନା କରୁଅଛି, ତୁମେ ସଂସାରକୁ ସାର ଶକ୍ତି ପ୍ରଦାନ କର। ହେ ଜଗନ୍ନାଥ, ମୁଁ କହିଥିଲି ଯେ କାଳିଦାସ ବିବାହ ହେଲେ ମହାମୂର୍ଖ, ତାଙ୍କ ଜୀବନରେ ବହୁ ବ୍ୟତିକ୍ରମ। ମୂର୍ଖାମି ଭିତରେ ଗତି କରି ଯେତେବେଳେ ପଣ୍ଡିତମାନେ ନେଇଗଲେ, ଡାଳ ହାଣୁଥିଲା, ଡାଳକୁ ହାଣିକି ନେଇ ବିଦ୍ୟାବତୀ ସହିତ ତାଙ୍କୁ ବିବାହ କଲେ। ଯାକ ଜକମ ହେଇଛି ରାଜ ଦରବାର। ରାଜା ମାଣିକେଶ୍ୱର ଅତ୍ୟନ୍ତ ଖୁସିରେ ଆଜି କାଳିଦାସଙ୍କର ବିବାହ କରେଇ ଦେଇଛନ୍ତି। ବିଦ୍ୟାବତୀଙ୍କୁ କାଳିଦାସ ପାଇ ସେ ମଧ୍ୟ ମୁଗ୍ଧ ଅଛନ୍ତି। ବିଦ୍ୟାବତୀ ନେଇଛନ୍ତି ବରଣମାଳା, କାଳିଦାସଙ୍କ ଗଳାରେ ଲମ୍ବେଇ ଦେଇଛନ୍ତି। ମହାମୂର୍ଖ କାଳିଦାସ ଗୋଟିଏ ବରଣମାଳା ନେଇ ବିଦ୍ୟାବତୀଙ୍କ ଗଳାରେ ଲମ୍ବେଇ ଦେଇଛି। ରାତି ହେଲା, ବିବାହ ସରିଯାଇଛି। ଆଡ଼ମ୍ବର ପୂର୍ଣ୍ଣରେ ନାନାଦି ନୃତ୍ୟ ବାଦ୍ୟ ଗୀତ ସମାରୋହ ପୂର୍ବକ ତାଙ୍କର ରାଜକନ୍ୟାଙ୍କର ବିବାହ ହେଲା ପରେ ରାତିରେ ହେଇଛି ଚତୁର୍ଥୀ ଉତ୍ସବ। ବିଦ୍ୟାବତୀ ଅଛନ୍ତି ସାଜସଜ୍ଜିତ ଦିବ୍ୟ ପଲଙ୍କରେ ଶୟନ କରିଛନ୍ତି। କାଳିଦାସ ଯିବେ ଶୟନ କକ୍ଷକୁ, ଏତିକି ବେଳେ ଯାଇ କବାଟ ଠକ ଠକ କରିଛନ୍ତି କାଳିଦାସ। ଯେତେବେଳେ କବାଟ ଠକ ଠକ କରିଛନ୍ତି, ବିଦୁଷୀ ବିଦ୍ୟାବତୀ ପ୍ରଶ୍ନ କରିଛନ୍ତି, ଅସ୍ତି କଶ୍ଚିତ ବାଘ ବିଶେଷ। ଆଉ ଥରେ କହିଦେଉଛି, ଅସ୍ତି କଶ୍ଚିତ ବାଘ ବିଶେଷ। ତାକୁ କାଳିଦାସ କିଛି ବୁଝିପାରୁନାହାନ୍ତି। ନୀରବ ଦ୍ରଷ୍ଟା। ଏଇ ନୀରବ ଦ୍ରଷ୍ଟା ଭିତରେ ବିଦ୍ୟାବତୀ ଭାବୁଛନ୍ତି। ବିଦ୍ୟାବତୀ କହିଲେ, ମୁଁ ତ କହିଲି ଅସ୍ତି କଶ୍ଚିତ ବାଘ ବିଶେଷ, କିଛି କହିବାର ଅଛି। ସେ ବୁଝିପାରିଲେନି, ଇଏ କ'ଣ ମୂର୍ଖ ନା ପଣ୍ଡିତ, ନା ମୋତେ ପଣ୍ଡିତମାନେ ଆଣିକି ମୋତେ ଠକେଇ ଦେଲେ, ଗୋଟେ ମୂର୍ଖ ସହିତ ବିବାହ କରିଦେଲେ, ଏଇ ଚିନ୍ତା କରୁଛନ୍ତି। ଏତିକି ବେଳେ ଗୋଟେ ଓଟ ବୋବେଇବାର ଲାଗିଲା। ଯେତେବେଳେ ଓଟ ବୋବେଇବାର ଲାଗିଲା, ବିଦ୍ୟାବତୀ ପୁଣି ପରୀକ୍ଷାକୁ ଚାହିଁଲେ, କାଳିଦାସଙ୍କୁ ପଚାରିଲେ, କହିଲେ, ସ୍ୱାମୀ, କାହା ଶବ୍ଦ, କିଏ ବୋବଉଛି? ଯେତେବେଳେ ଏତିକି ବେଳେ ଏଇ କଥା କହିଛନ୍ତି, କିଏ ବୋବଉଛି ବୋଲି କହିଛନ୍ତି, ସେତିକି ବେଳେ କାଳିଦାସ କହୁଛନ୍ତି, ଉଷ୍ଟ ଉଷ୍ଟ ଉଷ୍ଟ। ବିଦ୍ୟାବତୀ କହିଲେ, କ'ଣ ହେଲା ଉଷ୍ଟ? ଉଷ୍ଟ ତ ଗୋଟେ ଶବ୍ଦ ନାହିଁ, ଏଇଟା କ'ଣ ଗାଉଁଲି ମହାମୂର୍ଖ? ମୁଁ ପଚାରିଲି, ମୋତେ କହୁଛି ଉଷ୍ଟ। ସେଠୁ ପୁଣି ଯେତେବେଳେ ପଚାରିଲି, କ'ଣ କହିଲ? ସେଠୁ କାଳିଦାସ କହିଲେ, ବୋଧେ ମୁଁ କହିବାଟା ଭୁଲ ହେଇଗଲା। ତେଣୁ ସିଏ ତାଙ୍କର ପୁଣି ତାଙ୍କ ଭାବାବେଗରେ କହିଲେ, ଉଟ୍ର ଉଟ୍ର ଉଟ୍ର। ବହୁ ଦୁଃଖିତା ହେଲେ ବିଦ୍ୟାବତୀ ଏ କଥା ଶୁଣି। କହିଲେ, ଆଗେ କହିଲେ ଉଷ୍ଟ, ଉଷ୍ଟ ନାହିଁ, ଉଟ୍ର, ଉଟ୍ର ନାହିଁ। ସେଠୁ କହିଲେ ବିଦ୍ୟାବତୀ ମନେ ବିଧାତାଙ୍କୁ କହୁଛନ୍ତି, ଉଷ୍ଟ୍ରେ ଲୁମ୍ପତି ରଙ୍ଗ ବା ସଙ୍ଗ ବା ତସ୍ମୈ ଦତ୍ତା ବିପୁଳ ନିତମ୍ବା ବିଧିଂ କିଂ ନ କୋରତି ବିଧିର୍ଜାତି ରୁଷ୍ଟମ କିଂ ନ କୋରତି ସ ଏବୋହି ତୁଷ୍ଟମ। ହେ ଭଗବାନ, ହେ ଦୈବ, ଏ ସଂସାର ଭିତରେ ତୁମେ କ'ଣ ନ କର? ମୋ ଭଳିଆ ଜଣେ ବିଦୁଷ କନ୍ୟାକୁ ଗୋଟେ ମହାମୂର୍ଖଟେ ଜୁଟେଇ ଦେଲ। ବିପୁଳ ନିତମ୍ବା ଅକାଳ କୁସୁମାଣ୍ଡ ମୋ ଭାଗ୍ୟରେ ଜୁଟେଇ ଦେଲ ମହାମୂର୍ଖଟାକୁ। ପଣ୍ଡିତମାନେ ମୋର ପ୍ରତିଶୋଧ ନେଲେ। ମୁଁ ତାକୁ ପଚାରୁଛି କିଏ ବୋବେଇଲା, ସେ କହୁଛି ରଙ୍ଗ ବା ସଙ୍ଗ ବା। ଉଷ୍ଟ୍ର ପାଖରୁ ରକାର ଆଗେ କାଟିଦେଲା, ତାପରେ ସକାର କାଟିଦେଇ ମୋତେ ବୁଝେଇଦେଲା। ଏ ମହାମୂର୍ଖକୁ ମୁଁ କରିବି କ'ଣ? ଯେତେବେଳେ ତାଙ୍କ କପାଳରେ ହାତ ଦେଇ ଘନ ଘନ କାନ୍ଦିବାରେ ଲାଗିଛି ରାଜକନ୍ୟା, ତାଙ୍କ ନୟନରୁ ବହୁଛି ଅଶ୍ରୁର ବନ୍ୟା। ଏତିକି ବେଳେ ହୃଦୟ ହେଇଛି ତାଙ୍କର ବିଚଳିତ। ଆସିଛନ୍ତି ପାଦ ବିଗଳିତ ଭାବରେ, ମତି ବିଗଳିତ ଭାବରେ କାଳିଦାସଙ୍କୁ ବାର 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 ପଦାଘାତ କରିବାରେ ଲାଗିଛନ୍ତି। ତଳେ ପଡ଼ିଛନ୍ତି କାଳିଦାସ। ସେଠୁ ତାଙ୍କର ଚିନ୍ତା ଆସିଛି, ଗୋଟେ ସାଧାରଣ ନାରୀଟେ ମୋତେ ବାଡ଼େଇଲା। ବିଦ୍ୟାବତୀ ପରାଘାତ କରି ଘରକୁ ପଳେଇଲା। କାଳିଦାସ ମାଡ଼ ଖାଇ ନିର୍ଯାତିତ ହୋଇ, ଗୋଟେ ସ୍ତ୍ରୀ ପାଖରୁ ଅପମାନିତ ହୋଇ, ଜୀବନ ହତ୍ୟା, ଜୀବନକୁ ନଷ୍ଟ କରିଦେବୁ ବୋଲି ଚିନ୍ତା କରି ନିର୍ଜନ କାନନ ଆଡ଼କୁ ସେଇ ଘନ ରାତିରେ ଆଗେଇ ଚାଲିଛି। ଜୟ ଜଗନ୍ନାଥ। ଏଇଠୁ ଏଇ ଏପିସୋଡ଼ ଶେଷ କଲି। ପୁନଶ୍ଚ ତାପରେ ମୁଁ ଆଲୋଚନା କରିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।